ସେ ଡାକ୍ତର ରୋଗ ବିଷୟରେ ପଚାରିଦେଲେ। ଆପଣ ଶୁଣିଛି, ଘରେ କିଏ ଅଛନ୍ତି, କଣ ଚିନ୍ତା କରୁଛନ୍ତି, କେମିତି ଅଛନ୍ତି, କଣ ଇଚ୍ଛା ଅଛି, ଏ ସବୁ କଥା ଯେତେବେଳେ ପଚାରିଲେ, ତାର ସମାଧାନ ସେ ହୁଏତ ପାଇଗଲେ। ସେ ଡାକ୍ତର ସେ ମାକୁ କହିଲେ, ଆପଣ ତାକୁ ବାସ୍ତବରେ ସେଇଠି ତାଙ୍କର ମା ବୁଝି, ଉଚ୍ଚ ଶିକ୍ଷିତା, ଲିଡର ଅଛନ୍ତି, ପ୍ରାଧ୍ୟାପକ ଅଛନ୍ତି, ତଥାପି ତାଙ୍କର କେତେ ନିଶା ଦେଖୁଥିବା ଶାରୀରିକ ଅସୁସ୍ଥତାକୁ କରେଇଦେଲେ। କାହିଁକିନା ମାର ସ୍ୱପ୍ନ ପୂରଣ କରିବା ପାଇଁ, ବାପାର ସ୍ୱପ୍ନ ପୂରଣ କରିବା ପାଇଁ ପିଲାଟି ଯେ କେତେ ଷ୍ଟ୍ରେସ୍ ହୁଏ, ମୁଣ୍ଡ ଉପରେ କେତେ ଚାପ ପଡେ, ତାର କୋମଳ ମସ୍ତିଷ୍କ କେତେ ଭାରାକ୍ରାନ୍ତ ହୁଏ, ଆପଣମାନେ ଜାଣିନାହାନ୍ତି। କାହିଁକି ନା ଆପଣମାନେ ସମସ୍ତେ ମୋ ଆଗରେ ଯେତେ ଜଣ ମା ବସିଛନ୍ତି, ମୋ ଝିଅ ହବ, ମୋ କନ୍ୟା ହବ, ଆପଣଙ୍କର ଅନୁଭୂତି ଏତେ ହେଇନାହିଁ ମୋ ଝିଅ ଭଳିଆ ଆପଣମାନେ। ତେଣୁ ପ୍ରଚେଷ୍ଟା କରିବା, କର୍ମ କରିବା। ପିଲାଟା ଏତେ ବାଗେଇ ଯିବ ବୋଲି ମୁଁ କେବେ ଭାବି ନଥିଲି। ତେଣୁ ଭଗବାନ ଯାହାକୁ ଯାହା ପ୍ରାପ୍ୟ ଅଛି ଦେବେ, କିନ୍ତୁ ଆମେ ଉଦ୍ୟମ କରିବା। ତା ଅର୍ଥ ଶୋଇଗଲେ କଣ ଆପଣ ଯାଇ ଘରେ ଭାତ ଖାଇପାରିବେ? ଯଦି ରାତିରେ ସନ୍ଧ୍ୟାବେଳେ